71ତମ ବନ ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବନାଞ୍ଚଳ ତରଫରୁ 71ତମ ବନ ମହୋତ୍ସବ ବିଲେଇଗୁଡ଼ା ଛକଠାରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆର୍ସିସିଏଫ୍ ଶ୍ରୀ ସୁଦୀପ୍ତ ଦାସ 71ତମ ବନ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଡିଏଫ୍ଓ ରୀନା କୁମାରୀ ଅଞ୍ଚଳବାସୀଙ୍କୁ ଆମ୍ବ, ଜାମ୍ବ, ପିଜୁଳି, ଅଁଳା, ଡାଳିମ୍ବ ବିଭିନ୍ନ ପ୍ରଜାତିର ଚାରା ବଣ୍ଟନ କରିଥିଲେ। ଶିମିଳିଗୁଡ଼ା ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ଦରକାର ପଡୁଛି, ସେମାନେ ଆମର ଏଇ ବିଲେଇଗୁଡ଼ା ଛକ ନିକଟରେ ଅସ୍ଥାୟୀ ଚାରା ବିତରଣ ଶିବିର ଇଏ କରାଯାଇଛି। ତା ସଙ୍ଗେ ଆମର ଗୋଟିଏ ରଥ ବି ନିର୍ମାଣ କରାଯାଇଛି ଅଛି। ପ୍ରତ୍ୟେକ ଭାଇ ଭଉଣୀ ମାନେ ସମସ୍ତେ ଆସି ଏହାର ସୁଯୋଗ କରନ୍ତୁ ଏବଂ ଗୋଟିଏ ଗୋଟିଏ ଚାରା ନେଇ ଆପଣଙ୍କ ଘରମାନଙ୍କରେ ଲଗାନ୍ତୁ।